ସର୍ବପ୍ରଥମେ ମୁଁ ମାନବବାଦୀ ହେତୁବାଦୀ ସଂଗଠନ ଏବଂ ଓଡ଼ିଶାର ହେତୁବାଦୀ ସଂଗଠନକୁ ଅଭିନନ୍ଦନ ଜଣାଇବି ଯେ ସେମାନଙ୍କର ନିରନ୍ତର ପ୍ରୟାସ ଫଳରେ ଓ ବ୍ରହ୍ମପୁର ସହରରେ ପ୍ରାୟ 3 ବର୍ଷ ଧରିକରି ଯେଉଁ କଷ୍ଟ କରିକି ଉଦ୍ୟମ କରିକରି ଏବଂ ଯେଉଁ ଆଗ୍ରହର ସହିତ ଏଠିକାର ମୋର ସମସ୍ତ ସାଥୀ ଏ ସଂଗଠନକୁ ଏକ ଜନପ୍ରିୟ ସଂଗଠନରେ ପରିଣତ କରିସାରିଲେଣି। ବିଭିନ୍ନ ସମୟରେ ମାନବବାଦ ହେତୁବାଦର ବିଭିନ୍ନ ଦିଗ ସମ୍ପର୍କରେ ଚର୍ଚ୍ଚା, ବିଭିନ୍ନ ପ୍ରକାରର ଅହେତୁବାଦୀ ବିଚାରଧାରା ବିରୋଧରେ ସଂଘର୍ଷ, ବିଜ୍ଞାନ ବୈଜ୍ଞାନିକ ମାନସିକତାର ପ୍ରସାର ଓ ତା ସହିତ ଏ ଅହେତୁବାଦୀ ବିଚାରଧାରା ଉପରେ ଗଢ଼ି ଉଠିଥିବା ସାମାଜିକ ଚଳନି, ରୀତିନୀତି, ପ୍ରଥା ପରମ୍ପରା, ସାମାଜିକ ବ୍ୟବସ୍ଥାର ଦୃଢ଼ ସମାଲୋଚନାର ପ୍ରକ୍ରିୟା ଜାରି ରଖିଛନ୍ତି। ତାଙ୍କୁ ମୁଁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏ ପ୍ରୟାସ ଅଧିକ ଗଭୀର ହେଉ, ଅଧିକ ବ୍ୟାପକ ହେଉ, ଅଧିକ ପ୍ରଭାବଶାଳୀ ହେଉ, ସେଇଟା ଆଜିର ଦିନରେ ମୋର ଇଚ୍ଛା ଆଉ ମୋର ଆଶା। ବର୍ତ୍ତମାନ ଆମ ଦେଶର ଯେଉଁ ଅବସ୍ଥା, ଆମ ରାଜ୍ୟର ଯେଉଁ ଅବସ୍ଥା, ଆମେ ଯଦି ସାଂସ୍କୃତିକ ଦୃଷ୍ଟିରୁ ଦେଖିବା, ଗୋଟେ ଜାତିଆଣ, ଧର୍ମାନ୍ଧ, ଧାର୍ମିକ ମୌଳବାଦୀ ଦୃଷ୍ଟିକୋଣ, ବାବା ସଂସ୍କୃତି ଇତ୍ୟାଦି ଏବଂ ତା ସହିତ ଇତିହାସର ଏକ ବିକୃତିକରଣର ପ୍ରକ୍ରିୟା, ଯେଉଁଠି କୁହାଯାଇଛି ଅତୀତର ଭାରତରେ ଯାନବାହନ ତିଆରି କରିବାର ବୈଷୟିକ ଜ୍ଞାନ ଭାରତରେ ଥିଲା, ଏଠି ଇଣ୍ଟରନେଟ୍ ଥିଲା, ଆଉ କ'ଣ ଥିଲା ଇତ୍ୟାଦି ଇତ୍ୟାଦି ଇତିହାସର ଏକ ବିକୃତ ପରିବେଷଣ କରିବାର ଯେଉଁ ଉଦ୍ୟମ ଚାଲିଛି, ଏହା ଲୋକଙ୍କୁ ଅଜ୍ଞାନତା ଭିତରକୁ ଠେଲି ଦେବାର ଗୋଟେ ଉଦ୍ୟମ ଏବଂ ଏ ଅଜ୍ଞାନତାର ପ୍ରଚାର ପ୍ରସାର କରି ବିଭିନ୍ନ ଧର୍ମଗୋଷ୍ଠୀ ଭିତରେ ବିଭେଦ ଓ ହିଂସା ସୃଷ୍ଟି କରିବାର ଉଦ୍ୟମ ଓ ତା ସହିତ ବିଭିନ୍ନ ପ୍ରକାରର କ୍ଷମତାର ଢାଞ୍ଚା, ପାୱାର ଷ୍ଟ୍ରକ୍ଚର୍ସ, ସେ ଜାତିଭିତ୍ତିକ, ସେ ପୁରୁଷ ପ୍ରଧାନ ସମାଜ, ସେ ଶ୍ରେଣୀ ସମାଜ, ଏହିସବୁ ପ୍ରକାରର ଯେଉଁ ପାୱାର ଷ୍ଟ୍ରକ୍ଚର୍ସ ରହିଛି, ଏ ପାୱାର ଷ୍ଟ୍ରକ୍ଚର୍ ଗୁଡ଼ାକ ଆହୁରି କେମିତି ଦୃଢ଼ କରାଯିବ, କେମିତି ଶୋଷଣର ପ୍ରକ୍ରିୟା ଆହୁରି ପ୍ରଖର ହେବ, ଦମନର ପ୍ରକ୍ରିୟା ଆହୁରି ପ୍ରଖର ହେବ ଚାଲିବ, ତେଣୁ ସେଭଳି ବ୍ୟବସ୍ଥାକୁ ସୁହେଇଲା ଭଳିଆ ଚିନ୍ତାଧାରା ଗୁଡ଼ାକ ଯାହା ସମ୍ପୂର୍ଣ୍ଣ ଭାବରେ ଅହେତୁବାଦୀ, ତାର ପ୍ରଚାର ପ୍ରସାର ଚାଲିଛି ଏବଂ ତାହା ହିଂସାର ରୂପ ମଧ୍ୟ ନେଇଛି। ଅନେକ ଜଣାଶୁଣା ହେତୁବାଦୀମାନଙ୍କର ହତ୍ୟା କରାଯାଇଛି ଏବଂ ମୌଳବାଦୀ ଶକ୍ତିମାନଙ୍କର, ସାମ୍ପ୍ରଦାୟିକ ଶକ୍ତିମାନଙ୍କର ଆକ୍ରମଣ କେବଳ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ନୁହେଁ, ଏହା ହେତୁବାଦର ବିରୁଦ୍ଧରେ ମଧ୍ୟ ଗୋଟେ ବିଚାରଧାରାକୁ ସମାପ୍ତ କରିଦେବାର ଉଦ୍ୟମ ଚାଲିଛି। ଏଭଳି ଏକ ସମୟରେ, ଏଭଳି ଏକ ପରିପ୍ରେକ୍ଷୀରେ ହେତୁବାଦ ସମ୍ପର୍କରେ ଅଧିକ ସଚେତନ ହେବ, ହେତୁବାଦକୁ ନିଜର ଚେତନାରେ ଅନ୍ତର୍ନିହିତ କରିବା, ହେତୁବାଦକୁ ପ୍ରୟୋଗ କରିକି, ଇଏ ଗୋଟେ ପଦ୍ଧତି, ହେତୁବାଦ ଗୋଟେ ପଦ୍ଧତି, ସତ୍ୟକୁ ଆବିଷ୍କାର କରିବାର ଗୋଟେ ପଦ୍ଧତି, ଜ୍ଞାନ ଆହରଣ କରିବାର ଗୋଟେ ପଦ୍ଧତି, ଏ ପଦ୍ଧତିକୁ ନିଜର କରିକିରି ଜ୍ଞାନ ଆହରଣ କରିବା, ସତ୍ୟର ଆବିଷ୍କାର କରିବା ଏବଂ ତା ଭିତ୍ତିରେ ଏକ ନୂଆ ସମାଜର ସ୍ୱପ୍ନ ଦେଖିବା, ନୂଆ ସଂସ୍କୃତିର ସ୍ୱପ୍ନ ଦେଖିବା, ସେଇଟା ଆଜି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଦିଗରେ ଏ ପ୍ରୟାସ, ଆଜିର ପ୍ରୟାସ ଯେଉଁଠି ଉଦ୍ୟମ କରାଯାଇଛି ଯେ ଯୁବ ସମାଜମାନଙ୍କୁ ଏ ପ୍ରକ୍ରିୟାରେ ସଂଶ୍ଲିଷ୍ଟ କରିବାକୁ, ତାଙ୍କ ଭିତରେ ଅଧିକ ଆଗ୍ରହ ସୃଷ୍ଟି କରିବାକୁ ଏବଂ ନିରନ୍ତର ଭାବରେ ଭବିଷ୍ୟତରେ କିଭଳି ଏ
संस्कारर प्रक्रिया परिवर्तनर प्रक्रिया जारी रहिब से उद्यम करबाकु एतिपई मु आउ थरे सदवा जणौछि धन्यवाद जणौछि ए संगठन मानकु एवं जो व्यक्ति माने एथि अहरह परिश्रम करि चाली जणति समानकु ओ आशा करूछि जे ए दुई दिनर कर्मशाला आ बहुत बौद्धिक उत्तेजना सृष्टि करिब अनेक प्रश्न एथि उठिब अनेक तर्क हम एवं ता माध्यम रे आमर सत्यर आविष्कार करिवार प्रक्रिया मध्य आगे धन्यवाद।